নমস্কাৰ ও স্বাদ চেল আপ বহুত বহুত স্বাগত আজি আমি প্ৰস্তুত কৰা নালি চাহ আশা কৰু ৰেচিপিটো আপোনাক নিশ্চয় পচন্দ আচিব তাৰপিছত ভিডিঅ'কু শেষ পৰ্যন্ত নিশ্চয় দেখা মই আপোনাক সবু টিপ্স আৰু ট্ৰিক্স সৈতে কিভেক্ট নালি চাহ ঘৰে প্ৰস্তুত কৰি পাৰিবি ভিডিঅ' পচন্দ আছিলে লাইক সেয়াৰ কৰিবলিব নাই চানেল নে নিশ্চয় সবসক্ৰাইব কৰি নেবে ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ମୁଁ ଏଠି ଗୋଟେ ସସ୍ପ୍ୟାନ୍ଟେ ନେଇଯାଇଛି ସେଥିରେ ମୁଁ ଗୋଟିଏ ମେଜରିଂ କପ୍ରେ ମେଜର କରି ଦୁଇ କପ୍ ପାଣି ଆଡ଼୍ କରିନେଉଛି ଗୋଟେ କପ୍ର ପରିମାଣ ଦୁଇଶହ ଏମ୍ଏଲ୍ ଅଛି ମୁଁ ଏଠି ଦୁଇ କପ୍ ଅର୍ଥାତ୍ ଚାରିଶହ ଏମଏଲ୍ ପାଣି ସସ୍ପ୍ୟାନ୍କୁ ଓଜାଡ଼ି ନେଇଛି ଏହାକୁ ମୁଁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖି ନେଇଛି ସେଥିରେ ମୁଁ ଗୋଟେ ତେଜପତ୍ର ଆଡ଼୍ କରିନେଲି ଦୁଇ ପିଞ୍ଚ ପାଖାପାଖି ଗୋଲମରିଚ ଗୁଣ୍ଡ ଆଡ଼୍ କରିନେଲି ଓ ହାଫ୍ ଛୋଟ ଚାମଚ ଅଦା ଛେଚା ଆଡ଼୍ କରିନେଲି ମୁଁ ଏଠି ଦୁଇ କପ୍ ଚା' ପ୍ରସ୍ତୁତ କରୁଛି ମୁଁ ସେହି ହିସାବରେ ସବୁ ସାମଗ୍ରୀର ବ୍ୟବହାର କରିଛି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଏହା ସହିତ ମୁଁ ଦୁଇ କପ୍ ହିସାବରେ ଦୁଇ ଛୋଟ ଚାମଚ ଚିନି ଆଡ଼୍ କରିନେଲି ଆପଣ ଆପଣଙ୍କ ସ୍ୱାଦ ହିସାବରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ ଏବେ ଏହା ସହିତ ଆମେ ଦୁଇ ପିଞ୍ଚ ଲୁଣ ଆଡ଼ କରିନେବା ଓ ଏସବୁକୁ ଭଲ ଭାବରେ ତିନିରୁ ଚାରି ମିନିଟ୍ ଫୁଟାଇ ନେବା ବର୍ତ୍ତମାନ ପାଣିକୁ ଫୁଟାଇ ନେବା ତିନି ଚାରି ମିନିଟ୍ ହୋଇଯାଇଛି ଶେଷରେ ଆମେ ଏହା ସହିତ ହାଫ୍ ଚାମଚ ଚା' ପତି ଆଡ଼୍ କରିନେବା ଏବେ ଏହାକୁ ଆଉ ଗୋଟେରୁ ଦୁଇ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା ନାଲି ଚା'କୁ ଆମେ ବେଶୀ ସମୟ ଫୁଟାଇବା ନାହିଁ ଚା' ପତି ଆଡ଼୍ କରିବା ପରେ ଏହାକୁ ଆମେ ଗୋଟେରୁ ଦୁଇ ମିନିଟ୍ ଏହିପରି ଫୁଟିବା ପାଇଁ ଛାଡ଼ିଦେବା যদি আপনার না বেশি পতি আড করুক পতি আড করা বেশি সময় ফুটাই তাহলে এহা পি্তা কিংবা কষা লাগিপরে তে আপনার চা পতি আড পরে বেশি সময় ফুটাইবে না গোটে রু মিনিট ফুটাই নেবে ও গ্যাস র ফ্লেম কফ করে বর্তমানে মু কু কপ কু ছ নেছি এ পূর্ব চ্যানেলরে অমূল চা ক্ষীর চা ও কফির রেপি অলরেডি অপলোড করেসারি আপনার যদি সেই রেসিপি দেখি না তার লিঙ্ক ডিসক্রিপশন বক্সরেদি আপনার চাইলে সেই রেসিপিগুড়ি মধ্য ফলো করেপারে বর্তমানে প্রস্তুত হয়ে যাই আমার সুয়িয়া না আপনার এইপরি ভাবের ঘরে প্রস্তুত করুন ও আপনার অনুভূতি কমেন্ট সেকশন নিশ্চয় সেয়ার করুন পুঁথ দেখব আয়া রেপি সহ সেপর্যন্ত বা্যাঙ্ক ফর ওয়াচিং